ଆମେ ଭଗବାନଙ୍କ ନାମର ମହିମା ବିଷୟରେ ଶୁଣିଛୁ। ଆସନ୍ତୁ ଆଜି ଏକ ସନ୍ଥଙ୍କ ଉପରେ ଏକ ଛୋଟ କାହାଣୀଟିଏ ଶୁଣିବା। ବୃନ୍ଦାବନରେ ଜଣେ ସନ୍ଥ ମହାତ୍ମା ରହୁଥିଲେ। ସେ ନିତ୍ୟ ଅଧ୍ୟାୟ ଶ୍ରୀମଦ୍ ଭାଗବତ ପାଠ କରି ଶ୍ରୀ ରାଧାରାଣୀଙ୍କୁ ଶୁଣାଉଥିଲେ। କାଳକ୍ରମେ ସନ୍ଥ ମହାରାଜ ବୃଦ୍ଧାବସ୍ଥାର ଶିକାର ହୋଇ ଚାଲିଲେ। ତଥାପି ନିତ୍ୟ ଶ୍ରୀ କିଶୋରୀଙ୍କୁ ସବୁଦିନ ଭାଗବତ ଶୁଣାଇ ସାରି ଅନ୍ନ ଜଳ ଗ୍ରହଣ କରୁଥିଲେ। ହଠାତ୍ ସନ୍ଥଙ୍କ ଆଖିକୁ କିଛି ଦେଖାଗଲା ନାହିଁ। ଅନେକ ଚେଷ୍ଟା କରି ଭାଗବତ ପଢ଼ିପାରୁନଥିଲେ। ସନ୍ଥ ଜଣକ ମନ ଦୁଃଖରେ କାନ୍ଦିବାକୁ ଲାଗିଲେ। ନିୟମ ଅନୁଯାୟୀ ଭାଗବତ ପାଠ କରିସାରିବା ପରେ ଭୋଜନ କରୁଥିଲେ। ସେଦିନ ପୁରା ଉପବାସରେ କଟାଇ ଶ୍ରୀରାଧେଙ୍କୁ ଅଶ୍ରୁଳ ନୟନରେ ପ୍ରାର୍ଥନା କରି ନିରାଶରେ ବସିଥିବା ବେଳେ ଜଣେ ଛୋଟ ବାଳକ ସନ୍ଥଙ୍କ ନିକଟକୁ ଆସି ପଚାରିଥିଲେ, ବାବା, ଆପଣ କାହିଁକି କାନ୍ଦୁଛନ୍ତି? ଆଖିକୁ ଦେଖାଯାଉନାହିଁ ବୋଲି କାନ୍ଦୁଛନ୍ତି ବୋଧେ? ସନ୍ଥ ମହାରାଜ କହିଲେ, ନାହିଁରେ ପୁଅ, ମୋ ଆଖିକୁ ଦେଖାଯାଉନାହିଁ ବୋଲି କାହିଁକି କାନ୍ଦିବି? ମୁଁ ମୋ ନିୟମ ପୂରା କରିପାରୁନାହିଁ, ସେଇଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଛି। ବାଳକଟି ପଚାରିଲା, କି ନିୟମ ବାବା? ସନ୍ଥ କହିଲେ, ଆଜକୁ 60 ବର୍ଷ ହେଲା ମୁଁ ମୋ ଆରାଧ୍ୟ ଶ୍ରୀ ରାଧାରାଣୀଙ୍କୁ ନିତ୍ୟ ଏକ ଅଧ୍ୟାୟ ଭାଗବତ ଶୁଣାଇବା ପରେ ଅନ୍ନ ଗ୍ରହଣ କରୁଥିଲି। କିନ୍ତୁ ବୃଦ୍ଧାବସ୍ଥା ଯୋଗୁଁ ମୋ ଆଖିକୁ ଆଜି ଆଉ କିଛି ଦେଖାଗଲା ନାହିଁ। ମୁଁ ମୋ ଶ୍ରୀ କିଶୋରୀଙ୍କୁ ଭାଗବତ ଶୁଣାଇ ପାରିଲି ନାହିଁ, ସେଇଥିପାଇଁ କାନ୍ଦୁଛି। ଏକଥା ଶୁଣି ବାଳକ କହିଲା, ବାବା, ଦୁଃଖ କରନ୍ତୁ ନାହିଁ, ମୁଁ ଆପଣଙ୍କ ଆଖି ଠିକ୍ କରିଦେବି। ବାଳକ ନିଜ ଝୁଲାରେ ଏକ କନା ବାହାର କରି ସନ୍ଥଙ୍କ ଆଖିରେ ପଟି ବାନ୍ଧି କହିଲା, ଏବେ ରାଧାରାଣୀଙ୍କ ନାମ ସ୍ମରଣ କରି ଭୋଜନ କରି ବିଶ୍ରାମ କରନ୍ତୁ। କାଲି ପ୍ରଭାତରେ ଏ ପଟି ଖୋଲିଦେବେ, ଆପଣଙ୍କୁ ସବୁ ପୂର୍ବପରି ଦେଖାଯିବ। ବାଳକ ସେଠାରୁ ଚାଲି ଯାଇଥିଲେ। ପରଦିନ ସକାଳେ ସନ୍ଥ ଜଣକ ଆଖିରୁ ପଟି କାଢ଼ିଦେଲା ପରେ ତାଙ୍କୁ ସବୁ ଦେଖାଯାଉଥିଲା। ସନ୍ଥଙ୍କ ମନରେ ସନ୍ଦେହ ହେଲା। ସେ ଉକ୍ତ ପଟି ଖୋଲି ଜାଣିବାକୁ ଇଚ୍ଛା କଲେ ଯେ ବାଳକଟି କି ପ୍ରକାର ଜଡ଼ିବୁଟି ତାଙ୍କ ଆଖିରେ ବାନ୍ଧିଥିଲେ। କିନ୍ତୁ ପଟି ଖୋଲି ଦେଖିଲେ ଏକ କାଗଜରେ କେବଳ ରାଧା ବୋଲି ଲେଖା ହୋଇଛି। ସନ୍ଥ ଜଣକ ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ଚିତ୍କାର କରି କହିବାକୁ ଲାଗିଲେ, ମୁଁ ପାପୀ, ଯାହାକୁ ଜଣେ ବୈଦଙ୍କ ପୁଅ ବୋଲି ଭାବିଥିଲି ସେ ଆଉ କେହି ନୁହେଁ, ସ୍ୱୟଂ ବାଳଗୋପାଳ ଥିଲେ। ଶ୍ରୀ ରାଧାରାଣୀଙ୍କୁ ପ୍ରଭୁଙ୍କ ମହିମା ଭାଗବତରେ ଶୁଣିବାକୁ ଏତେ ଭଲ ଲାଗେ ଯେ ସ୍ୱୟଂ ନ ଆସି ପ୍ରଭୁଙ୍କୁ ପଠାଇ ତାଙ୍କ ନାମ ରୂପକ ପଟିର ମହିମା ଦ୍ୱାରା ମୋ ଆଖି ଭଲ କରିଦେଲେ। ନିଷ୍କାମ ଭକ୍ତିରେ ଭଗବାନ ଭକ୍ତର ଅଧୀନ ହୋଇ ତା'ର ସମସ୍ତ ଦୁଃଖ ଦୂର କରିବାକୁ ଆଗେଇ ଆସନ୍ତି। ଯଦି ତୁମ ମନରେ ପ୍ରଭୁଙ୍କ ପ୍ରତି ଭକ୍ତି ଓ ଭାବ ଥିବ, ତେବେ ତୁମ ଅସୁବିଧା ସମୟରେ ପ୍ରଭୁ ତୁମକୁ ନିଶ୍ଚୟ ସହାୟତା କରିବେ। ତେଣୁ ପ୍ରତିଦିନ ପ୍ରଭୁଙ୍କ ନାମ ଜପ କରନ୍ତୁ ଓ ଭକ୍ତିରେ ଲେଖନ୍ତୁ ରାଧେ ରାଧେ।